ଆଜ୍ଞା ଏବେ ଏବେ ଯାଇଛି ଶିବରାତ୍ରି, ଆଉ ଶିବରାତ୍ରିରେ ଲିଙ୍ଗରାଜ ମନ୍ଦିରର କଥା କେତେ ଯେ ଲୋକମାନେ ଆଲିଗେସନ୍ ଲଗେଇଛନ୍ତି, ଟଙ୍କା ପଇସାକୁ ନେଇକି ଠାକୁରଙ୍କୁ ଦର୍ଶନ କରିବା ପାଇଁ ସକାଳୁ ରାତି ପର୍ଯ୍ୟନ୍ତ ଛିଡ଼ା ହେଇଛନ୍ତି। ତାଙ୍କ କଥା ତ ଆମେ ଯେତେ ବି କହିବା ସେତେ ଆଜ୍ଞା କମ୍ ଲାଗିବ। ସେଇ ଲିଙ୍ଗରାଜ ଠାକୁରଙ୍କର ଶ୍ୱଶୁର ଘରକୁ ଚାଲୁନାହାନ୍ତି ଟିକେ ଯିବା। ଆପଣ ଭାବିବେ ଚାନ୍ଦିନୀ କୁଆଡ଼ୁ ଲିଙ୍ଗରାଜ ଠାକୁରଙ୍କର ଶ୍ୱଶୁର ଘର ଆଣିଲାଣି। ଆଜ୍ଞା ହଁ, ଲିଙ୍ଗରାଜ ଠାକୁରଙ୍କର ଶ୍ୱଶୁର ଘର ହେଉଛି କେଦାରଗୌରୀ ମନ୍ଦିର। ଆଜ୍ଞା ମନ୍ଦିର ତ ମାତ୍ର ଆଇଗଲେ, ଜାଣିଛନ୍ତି ଏ କେଦାରଗୌରୀ ମନ୍ଦିରରେ ଥିବା ଚାରିଟି କୁଣ୍ଡରେ ଯଦି କୌଣସି ବି ମଣିଷ ବୁଡ଼ ପକେଇକି ଶିବ ଠାକୁରଙ୍କୁ ଡାକନ୍ତି, ତାହେଲେ କଥାରେ ଅଛି ଶିବ ଠାକୁର ତାଙ୍କେ ବରଦାନ ଦିଅନ୍ତି। ମୋର ବରଦାନ ପାଇବାକୁ ଇଚ୍ଛା ଅଛି ଯେ ମାତ୍ର ମୋତେ ଭଗବାନ ଏଇ ବରଦାନ ଦିଅନ୍ତୁ, ଯେତେ ଯାକ ଗରିବ ଗୁରୁବା ଲୋକମାନେ ଅଛନ୍ତି ଆଉ ଅସୁବିଧାରେ ପଡ଼ିଛନ୍ତି, ତାଙ୍କେ ଯେମିତି ପୁରା ମୋ ମନ ଖୋଲା ହେଲ୍ପ କରିପାରେ। ଚାଲୁନାହାନ୍ତି ଟିକେ ବୁଡ଼ ମାରିକି ମୋ ସାଙ୍ଗରେ ବି ଆସିବେ। ଇଲ ବୋଉଲ, ଇଏ କ'ଣ ଏଠି ତ ବୋତଲ ଭାସୁଛି। ଏ ଲୋ ବୋଉ, ଏ କୁଣ୍ଡ ଛାଡ଼ନ୍ତୁ ଆଉ ଟିକେ ଆଗକୁ ଚାଲନ୍ତୁ। ଆଜ୍ଞା ଏଠି ଯେତିକି ଦଳ ଦଳ ହେଇଛି, ମୁଁ ଉଠିଲା ବେଳକୁ ମୁଁ ପୁରା ନୀଳବର୍ଣ୍ଣ ଶୃଗାଳ ହେଇଯାଇଥିବି, ନାଇଁ କଳାବର୍ଣ୍ଣ ଶୃଗାଳ ହେଇଯାଇଥିବି। ଛାଡ଼ନ୍ତୁ ଆଜ୍ଞା, ଆଉ ଗୋଟେକୁ ଚାଲନ୍ତୁ। ଏ ବପା, ଏଠି ତ ଗିରିନ୍ ଗିରିନ୍ ଘାସ ଗାଲିଚା ହେଇଯାଇଛି। ହେ ପ୍ରଭୁ, ଜୟ ଜଗନ୍ନାଥ, ଜୟ ଲିଙ୍ଗରାଜ ବାବା। ଆଉ ଏଇଟା ଦେଖିସାରିଲା ପରେ ଆଉ କ'ଣ କରିବୁ? ଆପଣ କହିବେ ମନ ପବିତ୍ର ଗାଡ଼ିଆ ଗଙ୍ଗା, ଠିକ୍ ଅଛି, ହେଲେ ଗାଡ଼ିଆ ଗଙ୍ଗାକୁ ଯଦି ଆମେମାନେ ଜାଣିଶୁଣି ତାକୁ ନଷ୍ଟ କରିଥିବା, ତାହେଲେ ଦୋଷ କାହାକୁ ଦେବା? କାହାକୁ ଦେବା? ମୁଁ କାହିଁ ଦେବି? ମନ୍ଦିରର ନନା ଯାହାକୁ ଦୋଷ ଦଉଛନ୍ତି, ଶୁଣନ୍ତୁ, ଯେତେବେଳେ ନଳା ତିଆରି ଆମେ ତାଙ୍କୁ କହିଲୁ ଯାଇକି ଆପଣ ଯେଉଁ ପଟେ ନଳା ଯାଇଥିଲା ସେଇଟା ନ କରିକି ଆପଣ ଅଲଗା ବାଟରେ କାହିଁ ନଳା ନେଉଛନ୍ତି? ସେ କହିଲେ ଆମେ ସବୁ ଜାଣିଛୁ, ଆପଣ କ'ଣ ଜାଣିଛନ୍ତି? ଆମେ ତ ଆମେ ନବୁ, ଆମେ ଇଞ୍ଜିନିୟର ନା ତମେ ଇଞ୍ଜିନିୟର, ଆଉ ଇଞ୍ଜିନିୟର ତ ନଳା କଲେ ପାଣି ଗଲା, ଆଉ କ'ଣ ଆମେ କ'ଣ କହିବୁ? ହଁ ଏମିତି କହିଲେ ହେ ବପାଲୋ, ତାଙ୍କେ ତ ସବୁ ଜାଣିଥିଲେ, ଏମିତି ସର୍ବବ୍ୟାପୀ ସର୍ବଜ୍ଞ, ତାହେଲେ ନାଳ ପାଣି କାଣ କରିପାରିଲେନି ଯେ ଏବେ ନା ସେ କୁଣ୍ଡର ଅବସ୍ଥା ଏମିତି? ଆଜି ଥିଲା ଜଏଣ୍ଟ ଭେରିଫିକେସନ ଭିଜିଟିଂ, ଆଜି ହେଉଛି 16 ତାରିଖ, 20 ତାରିଖରେ ସୁଦ୍ଧା ଜଏଣ୍ଟ ଭେରିଫିକେସନ ରିପୋର୍ଟ ମାନ୍ୟବର ଅଦାଲତଙ୍କ ପାଖରେ ଦିଆହେବ, ଏବଂ ମାନ୍ୟବର ଅଦାଲତ 24/2/2023 ଏହି ମାମଲାର ଶେଷ ଶୁଣାଣି କରିବା ପାଇଁ ଚାହିଁଥିଲେ। ତେଣୁକରି ବର୍ତ୍ତମାନ ଜଏଣ୍ଟ ଭେରିଫିକେସନ ରିପୋର୍ଟ ଆସିଲା ପରେ ଆମେ ଅଦାଲତଙ୍କୁ ଅବଗତ କରିବୁ, ଯେଉଁ ଯେଉଁ ବିଭାଗୀୟ କର୍ତ୍ତୃପକ୍ଷମାନଙ୍କର କାମ ମେଜର ଆଣ୍ଡ ମ୍ୟାକ୍ସିମମ୍ ଲେବୁଲର କାମ ଥିଲା ସେମାନେ ଆସିଲେ ନାହିଁ, ତେଣୁକରି ଅଦାଲତ ତାଙ୍କ ଉପରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଓହୋ, ଠିକ୍ କଥା କହିଛନ୍ତି, ଆଉ ସେ କହିଦେଇଛନ୍ତି ଆପଣ ମନ୍ଦିରର, ଆପଣ ତ ନନା, ସିଏ ଇଞ୍ଜିନିୟର, ସେ ବାଟ ବତେଇ ଦେଇଛନ୍ତି, କିନ୍ତୁ ଏଠି ତାଙ୍କ ଇଞ୍ଜିନିୟରିଂ ପ୍ଲାନିଂଟା ଫେଲ୍ ମାରିଗଲା ଯେ। ଏଠି ଯେତେବେଳେ ଭୁବନେଶ୍ୱରରେ ସ୍ମାର୍ଟ ସିଟି ହେଲା ପରେ ସବୁ ମାନେ କୁଆଡ଼େ ବି ଯାଅ ମାତ୍ର ଆଗ ଭୁବନେଶ୍ୱରର ନାଁଟା ମନ୍ଦିର ମାଳିନୀ ବୋଇଲେ ଆସୁଛି, ଆଉ କେଦାରଗୌରୀ ନାଁଟା ଶୁଣିଲେ ଆକା ସମସ୍ତେ କହିଦେବେ ଆଜ୍ଞା ମନ୍ଦିରକୁ ଆମେ ଜାଣିଛୁ। ଆଉ କେଦାରଗୌରୀ ମନ୍ଦିରର ପୁନରୁଦ୍ଧାର ସେ କୁଣ୍ଡ ପାଇଁ କେତେ କେତେ ଟଙ୍କା ଆସିଛି ମାତ୍ର ସେଇଟା ବି ମୋତେ ଜଣା। କେତେ ପ୍ରୋତ୍ସାହନ ଦେଲାଣି, ଗଭର୍ଣ୍ଣମେଣ୍ଟର କାମ କରୁଛି କିନ୍ତୁ କାମ କିଛି ଫାଇଦା ହେଇପାରୁନି, ତେଣୁ ଆଗକୁ ମୁଁ ଚାହୁଁଛି କେମିତି ଯେଉଁଟାକି ନିଷ୍କାସନ ବ୍ୟବସ୍ଥା କେମିତି ହେଇପାରନ୍ତା, ଯେଉଁମାନଙ୍କର କବ୍ଜାରେ ଏଇଟା ରହିଛି ପାଣି ନିଷ୍କାସନ ବ୍ୟବସ୍ଥା, ଯେଉଁ ଜାଗା ଯେଉଁ ଅକ୍ତିଆର କରିଛନ୍ତି ସେମାନେ ଛାଡ଼ିପାରନ୍ତେ, ପାଣି ନିଷ୍କାସନ ହେଇପାରନ୍ତା ଆଉ କୁଣ୍ଡ ଜଳ ବି ପରିଷ୍କାର ହେଇପାରନ୍ତା। ସେମାନେ ସେଦିନ କହିଲେ ଯେ ଆମର ଡ୍ରେନ୍ ଲାଇନ୍ରେ ବହୁତ ଅବଷ୍ଟାକିଲ୍ ରହୁଛି, ଯେଉଁଥିପାଇଁ ଆମେ ଏପର୍ଯ୍ୟନ୍ତ କରିପାରୁନାହିଁ, ସେଥିପାଇଁ କୋର୍ଟ ଅର୍ଡ଼ର ଦେଲା ଯେ ଫିଲ୍ଡ ଭେରିଫିକେସନ୍ କରିବାକୁ, ତେଣୁ ସେଥିପାଇଁ ଆଜି ଆମେ ଫିଲ୍ଡ ଭେରିଫିକେସନ୍ ପାଇଁ ଆସିଛୁ। ଏବେ ସେମାନେ ଦେଇଛନ୍ତି ରିଭାଇଜ୍ ଏଷ୍ଟିମେଟ୍ 20 ଟଙ୍କା ଉପରେ ଅଛି, ସେଇଟା ଆଜ୍ଞା ମୁଁ କହିପାରିବିନି, କାରଣ ଏଇଟା R&B ଉପରେ ନିର୍ଭର କରୁଛି। ପ୍ରଭୁ, ଏ ସବୁ କଥାରୁ ଗୋଟେ କଥାରେ ମୁଁ ଭାବୁଛି ଯେ ଏମାନଙ୍କର ଭଗବାନ ପ୍ରତି ବି ଡର ଚାଲିଗଲାଣି, ଯେତେବେଳେ କୌଣସି ମଣିଷ ଆଉ କିଛି କରିପାରିବନି ସେ ଦିଅଙ୍କ ଉପରେ ଛାଡ଼ିଦିଏ। ପ୍ରଭୁ ତମେ ଭରସା, ତମେ ବୁଝିବ, ଇଏ ତ ଠାକୁରଙ୍କୁ ଖାଇ ଦଉଛନ୍ତି ଆଉ ଆମେ କିଅଣ ଆଉ ଭରସା କରିବୁ? ଭାବନ୍ତୁ ଯେତେବେଳେ ସରକାର ସବୁ ମନ୍ଦିରକୁ ଡେଭଲପ୍ କରିବା ପାଇଁ 40 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ସେତେବେଳେ ଯେଉଁ ମନ୍ଦିରର ପ୍ରାୟୋରିଟି ଭୁବନେଶ୍ୱର ପାଇଁକି ବହୁତ ଅଧିକା, ସେତେବେଳେ ସେ ମନ୍ଦିରର କୁଣ୍ଡର ଅବସ୍ଥା ଏମିତି, ତାହେଲେ ମନ୍ଦିର ଚାରିପାଖରେ ଥିବା ପରିବେଶର ଅବସ୍ଥା କେମିତି ହେଇଥିବ ଟିକେ ଭାବିଦେବେ। ହଉ ଆଜ୍ଞା, ଦେଖାଯାଉ ଏ ମନ୍ଦିରର କୁଣ୍ଡର ପୁନରୁଦ୍ଧାର କେବେ ହେଉଛି,
କେବେ ଏ କୁଣ୍ଡ ସଫା ହେଉଛି, କେବେ ଏ କୁଣ୍ଡ ପୂଜା ଉପଯୋଗୀ ହେଇପାରୁଛି, ଆଉ କେବେ ଲୋକମାନେ ମାତ୍ର ସେଇଠିକି ଯାଇ ବୁଡ଼ ପକେଇକି ଲିଙ୍ଗରାଜ ବାବାଙ୍କର ଆଶୀର୍ବାଦ ପାଉଛନ୍ତି।